ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ରେଲୱେ ଷ୍ଟେସନରୁ ଏବେ ଯାହା ବାହାରିଲୁ ଅଟୋରେ। ଏବେ ଭୁବନେଶ୍ୱରରୁ ଆମେ ଅଟୋରେ ବୁଲିବା। ଏବେ ଦେଖନ୍ତୁ, ଅଟୋ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଏବେ ଭୁବନେଶ୍ୱରର ଲୁକ୍ଟା ଦେଖନ୍ତୁ। ଆମେ ଏବେ ଭୁବନେଶ୍ୱର ଏବେ ଆମ ଭୁବନେଶ୍ୱରର ବହୁତ ଲୁକ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ତ ଅଟୋରେ ବସିଛୁ। ଦେଖନ୍ତୁ, ଟ୍ରାଫିକ୍ଟା କେମିତି ଅଛି। ବହୁତ ସାରା ଗାଡ଼ି ଯାଉଛି। ଆଉ ଆଗକୁ ଆମେ ଏବେ ସତରେ ଓଡ଼ିଶାରେ ରହିବା ଖୁସିଟା ସମସ୍ତେ ପାଆନ୍ତିନି। ଓଡ଼ିଶାରେ ବହୁତ ବଢ଼ିଆ ଲାଗେ ରହିବା ପାଇଁ। ଆଉ ଭୁବନେଶ୍ୱର ଆସି ବୁଲିବା ପାଇଁ ଟିକେ ଆଉ ଟିକେ ଭଲ ଲାଗେ। ଏବେ ତ ଏବେ ଆମେ ଓଭରବ୍ରିଜ୍ ତଳେ ହିଁ ଯାଉଛୁ। ଏବେ ଆମେ ଫ୍ରେଶ୍ ହେଇକି ଏବେ ହୋଟେଲ ପଳେଇ ଆସିଲୁ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ଭେଜ୍ ଥାଳି ହିଁ ନେଇଯାଇଛୁ। ଆଉ ଭେଜ୍ ଥାଳିରେ କ'ଣ କ'ଣ ଅଛି ଦେଖନ୍ତୁ। ଆଉ ହୋଟେଲରେ ଆମେ ଭେଜ୍ ଥାଳି ହିଁ ଖାଇଲୁ। ଆଉ ଏବେ ଖାଇବା ସରିଲେ ଆମେ ନେକ୍ସଟ ଆପଣଙ୍କୁ ଦେଖାଉଛୁ। ସାଙ୍ଗମାନେ, ଆଜି ଆମେ ଭୁବନେଶ୍ୱରରୁ ବାଙ୍ଗଲୋର ଯାଉଛୁ। ଏୟାରପୋର୍ଟରେ ଦେଖନ୍ତୁ, ଟେକଅଫ୍ ଟାଇମ୍ର ଭିୟୁଟା ଦେଖନ୍ତୁ, କେମିତି ଆମର ଭୁବନେଶ୍ୱରର ଲୁକ୍ଟା ଦେଖାହେଉଛି। ଆଉ ବାହାରେ ଆମେ ଫଟୋ ତ ମାନେ ଭିଡ଼ିଓ ନେଇପାରିଲୁନୁ ଏତେ ଜଲ୍ଦିରେ। ଆଉ ଏବେ ଟେକଅଫ୍ ଟାଇମ୍ର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ କେମିତି ଲାଗିଲା, ଆପଣମାନେ ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଆମେ ଏବେ ବାଙ୍ଗଲୋର ଏୟାରପୋର୍ଟରେ ପହଞ୍ଚି ସାରିଛୁ। ବାଙ୍ଗଲୋର ଏୟାରପୋର୍ଟର ନଜାରା ଟିକେ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ଏବେ ଆମେ ଚାଲି ଚାଲି ଯାଉଛୁ ଆମର ଲଗେଜ୍ ଆଣିକି। ଆମେ ବାହାରକୁ ଗଲେ ଆପଣମାନଙ୍କୁ ବାହାରର ଭ୍ୟୁ ବି ଦେଖେଇବୁ। ବାଙ୍ଗଲୋର ଏୟାରପୋର୍ଟ ବହୁତ ବଡ଼ ଅଛି। ବହୁତ ବଡ଼ ମାନେ ମୁଁ ତ ଦେଖିବାରେ ମୋର ଏଇଟା ଫାଷ୍ଟ ଏୟାରପୋର୍ଟରେ ମୁଁ ଆସିଛି, ଫ୍ଲାଇଟ୍ରେ ବସିଛି। ଆଉ ଏୟାରପୋର୍ଟଟା ଏବେ ଦେଖନ୍ତୁ, ବାହାରର ଭ୍ୟୁଟା କେମିତି ଲାଗୁଛି। ଆମେ ଏବେ ଚାଲି ଚାଲି ଯାଉଛୁ ଆଉ ବାହାରର ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇବୁ। ଏବେ ବାହାରକୁ ବାହାରିନୁ ଏପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବାହାରର ଭ୍ୟୁଟା କେତେ ଭଲ ଲାଗୁଛି। ମାନେ ଏଠି ଗଛ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି। ତା ସହିତ ଆମେ ସେଠି ବସି ବି ପାରିବା, ବସିବା ପାଇଁ ବି ବନେଇ ଦେଇଛନ୍ତି। ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମକୁ ଭୋକ କଲା, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ପିଜା ଖାଇବା ପାଇଁ। ଏବେ ପିଜା ଖାଇକି ଆମେ ରୁମ୍କୁ ଯିବୁ। ଆଉ ଦେଖା ହେବ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।